ଦେଖନ୍ତୁ, ଆସନ୍ତା 19 ତାରିଖ ଦିନ ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନ ବା ରାଜ୍ୟ ମାନବାଧିକାର ଆୟୋଗଙ୍କର ଏକ 2 ଜଣିଆ ଖଣ୍ଡପୀଠ ରାଗିଂ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ, ଯେଉଁଥିରେ କି ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କର ରାଗିଂ ଯୋଗୁଁ ଯେଉଁ ମୃତ୍ୟୁ ହୋଇଛି ତାର ଶୁଣାଣି କରାଯିବ, ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଯେଉଁ କଣ ଘଟଣା ଘଟିଥିଲା ଏବଂ ତାର ଗୋଟେ ବିସ୍ତୃତ ରିପୋର୍ଟ ମଗାଯାଇଛି କଟକ ଭୁବନେଶ୍ୱରର ପୋଲିସ କମିଶନରଙ୍କ ଠାରୁ, ଏବଂ 19 ତାରିଖ ଭିତରେ ସେ ରିପୋର୍ଟ ଦେବା ପାଇଁ କି ମାନ୍ୟବର ଓଏଚଆରସିଙ୍କ ଖଣ୍ଡପୀଠ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏବଂ ତା ଛଡ଼ା ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବଙ୍କୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା ମାନ୍ୟବର ହ୍ୟୁମାନ ରାଇଟ୍ସ କମିଶନଙ୍କ ଜରିଆରେ ରାଗିଂ ଫ୍ରି କ୍ୟାମ୍ପସ ଅଭିଯାନ ତରଫରୁ ଆର୍ଏଫ୍ସିଏ ତରଫରୁ, ତାର ମଧ୍ୟ ସେଇଦିନକୁ ଶୁଣାଣି ରଖାଯାଇଛି। ଆମେ ଆପଣଙ୍କୁ ଜଣେଇ ଦେଉଛୁ ଯେ 15/3/2021 ପାଖାପାଖି 15-16 ମାସ ପୂର୍ବରୁ ରାଜ୍ୟ ସରକାରଙ୍କୁ 3 ପୃଷ୍ଠା ସମ୍ବଳିତ କିଛି ସଜେସନ୍ସ ବା ଯୋଉ ପ୍ରିଭେଣ୍ଟିଭ ମେଜର୍ସ କ'ଣ କଲେ ରାଜ୍ୟରେ ରାଗିଂ କମିବ ତା ଉପରେ ସଜେସନ୍ସ ଦିଆ ହେଇଥିଲା ଓଡ଼ିଶା ମାନବାଧିକାରୀଙ୍କ ଆୟୋଗଙ୍କ ଜରିଆରେ, ଏବଂ ସେହିଦିନ ସେଇଟାକୁ ମାନ୍ୟବର କମିଶନ ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବ ନିକଟକୁ ପଠାଇଥିଲେ ଯେ କ'ଣ ରାଜ୍ୟ ସରକାର କରୁଛନ୍ତି ବା କରିବେ ତାର ଉତ୍ତର ଦିଅନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ଆସିଲା ନାହିଁ। ଏ ବିଷୟରେ ଆମେ ଓଡ଼ିଶାରେ ଜଣାଇଥିଲୁ, ଆଗରୁ ମଧ୍ୟ ଜଣାଇଥିଲୁ, ଏବେ ପୁଣି ଆଉ ଥରେ 4/7/2022 ମଧ୍ୟ ଜଣାଇଲୁ, ତେଣୁ ଏବଂ ସେଇଦିନ ମଧ୍ୟ ଆମେ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବା ପାଇଁକି ଆମେ ଲିଖିତ ଭାବରେ ଅଭିଯୋଗ କଲୁ, ଦାବି କଲୁ, ଏବଂ ରୁଚିକା ମହାନ୍ତିଙ୍କୁ ଯୋଉ ନ୍ୟାୟ ମିଳିବା ସହିତ ଆଗକୁ କେମିତି କୌଣସି ଘଟଣା ନ ଘଟୁ ସେଥିପାଇଁ ମଧ୍ୟ ମାନବାଧିକାର କମିଶନକୁ ଜଣାଇଲୁ। ତେଣୁ ଏ ସବୁ କଥାକୁ ବିଚାର କରିକି 19 ତାରିଖ ଦିନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଆମେ ଆଶା କରୁଛୁ ଯେ ରାଜ୍ୟ ସରକାରଙ୍କର ଉତ୍ତର, ପୋଲିସ କମିଶନରଙ୍କର ଉତ୍ତର ଏ ସବୁକୁ ଦେଖିବେ, ଏବଂ ଓଏଚଆରସି ସେଦିନ 19 ଜୁଲାଇ 2022 ଦିନ ଶୁଣାଣି କରିବେ। ଏ ବିଷୟରେ ଆମେ ରୁଚିକାଙ୍କ ମାଆଙ୍କୁ ମଧ୍ୟ ଆମେ ଭେଟିକିରି ଅବଗତ କରିଥିଲୁ, ଏବଂ ତାଙ୍କୁ ଆମର ରାଗିଂ ମୁକ୍ତ କ୍ୟାମ୍ପସ ଅଭିଯାନ ତରଫରୁ ଆମେ ଯେଉଁ 3 ଜଣ ଯାଇକି ଆମେ ଭେଟିଥିଲୁ ତାଙ୍କୁ ଆମେ କହିଥିଲୁ ଯେ ଆପଣ ମଧ୍ୟ ସେ ଶୁଣାଣି ସମୟରେ ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନ କୋର୍ଟରେ ଆପଣ ସେ କୋର୍ଟଙ୍କ ଠାରେ ଆପଣ ଉପସ୍ଥିତ ରୁହନ୍ତୁ, ଏବଂ ଯୋଉ ସଂଗଠନ ଯିଏ ସେଦିନ ବନ୍ଦ ଡାକରା ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନ ଏବଂ NYCS ତାଙ୍କର ଛାତ୍ର ଯୁବ ସଂଗଠନ ସେମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଆମେ ଏ ବିଷୟରେ ଜଣାଇଲୁ ଯେ ସେଦିନ ତାଙ୍କ ମା ଉପସ୍ଥିତ ରହିବା ଦରକାର, ଏବଂ ସେମାନଙ୍କୁ ମଧ୍ୟ ଆମେ ପଢ଼ିକି ଶୁଣେଇଲୁ ଅର୍ଡରର କପିକୁ, ଏବଂ ଆମେ ଆଶା କରୁଛୁ ଯେ ଯୋଉ 19 ତାରିଖ ଦିନ ଯେଉଁ ବନ୍ଦ ଡାକରା ଦିଆହେଇଛି ଯଦି ସେଇ ଗୋଟିଏ ଦିନ ଯେହେତୁ ଏବଂ ଏ ତାଙ୍କର ଯୋଉ 19 ତାରିଖ ନିଷ୍ପତ୍ତି ନେବା ପୂର୍ବରୁ ଆମେ ଜଣେଇଛୁ ସେ ସଂଗଠନ ମାନଙ୍କୁ ଏ ବିଷୟରେ ଜଣେଇଛୁ, ଯଦି ସେଇଦିନ ଯୋଉଦିନ ଶୁଣାଣି ଅଛି ହ୍ୟୁମାନ ରାଇଟ୍ କମିଶନଙ୍କ କୋର୍ଟରେ ଯଦି ସେଇଦିନ ଓଡ଼ିଶା ବନ୍ଦ ହୁଏ ତାହେଲେ ହୁଏତ ଶୁଣାଣି ବାଧାପ୍ରାପ୍ତ ହବ, ହୁଏତ ସେଦିନ ମାନେ ଶୁଣାଣିକୁ ଲୋକ ଆସିପାରିବେନି ବା ଯୋଉ ମାନେ ଏଥିରେ ଶୁଣାଣି ଆଗକୁ ପୁଣି ଯାଇପାରେ, ତେଣୁ ଆମେ ସେଇଥିପାଇଁ ଆମେ ଆଜି ଅନୁରୋଧ କରିଛୁ, ଗତକାଲି ମଧ୍ୟ ଆମେ ଆମର କିଛି ସମାଜସେବୀଙ୍କ ମାଧ୍ୟମରେ ଆମେ ନବନିର୍ମାଣ କୃଷକ ସଂଗଠନକୁ ମଧ୍ୟ ଖବର ଦେଇଥିଲୁ, ଜଣାଇଥିଲୁ ଯେ ଆପଣ 19 ତାରିଖଟାକୁ ଆପଣ 19 ତାରିଖ ଦିନ ନ କରନ୍ତୁ, ଯେହେତୁ ସେଦିନ ଗୋଟେ କେସ୍ର ଶୁଣାଣି ଅଛି ସେଇଦିନ ନ କରନ୍ତୁ, ଆପଣ ଆଉ କେବେ କରିବେ କିନ୍ତୁ ସେଇଦିନ ନ କରନ୍ତୁ, ତେଣୁ ଆଜି ଆମେ ମଧ୍ୟ ତାଙ୍କୁ ଅପିଲ୍ କରିଛୁ, ତାଙ୍କ ପାଖକୁ ମଧ୍ୟ ଏଟା ପଠାଇଛୁ, କୋର୍ଟର ଯୋଉ ଅର୍ଡର ଅଛି ତାର କପିଟାକୁ ମଧ୍ୟ ପଠାଇଛୁ ଯେ 19 ତାରିଖ ଦିନ ଆପଣ ଯେହେତୁ ଶୁଣାଣି ଦିନ ତେଣୁ ଆପଣ ଏଟାକୁ କରନ୍ତୁ ନାହିଁ, ଆଉ କେବେ ଯଦି ଆପଣ କରିବେ କିନ୍ତୁ ସେଇଦିନ କରନ୍ତୁ ନାହିଁ। ଜଷ୍ଟିସ୍ ଫର୍ ରୁଚିକା, ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା, ବିଧାନସଭାରେ ଉଠୁଛି ରୁଚିକା ତାତି, ମାନବାଧିକାର କମିଶନଙ୍କ ପକ୍ଷରୁ ହେଲାଣି ମାମଲା ଦାୟର, କମିଶନର ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ, ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ୍ ତଳେ ଚାପି ହୋଇଯିବ କି କେସ୍, ଆମେ ଉଠାଇଲୁ ସ୍ୱର ଏବେ ଆପଣଙ୍କ ପାଲି, ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ, 2-3 ମିନିଟ୍ ଭିଡିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ, ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 700-8420-927। ଏବେ ଆପଣଙ୍କ ସ୍ୱର ହେବ ଆମ
जस्टिस पर रुचिका।